Hello friends, welcome to my channel. So friends, ଆଜି ଆମେ ଯେଉଁ ଗୁଡ଼ା ପାର୍ଟ ଆମର ବାକି ରହିଯାଇଥିଲା, ଯେଉଁ ପାଠ ଗୁଡ଼ାକ, ତାକୁ ଆଲୋଚନା କରିବା। ତ ବାକି ତୁମମାନଙ୍କର ଆଗରୁ ତିନିଟା ପାର୍ଟ ହେଇଯାଇଛି ଏଇ ଇତିହାସରେ। ତ ତୁମମାନେ ଯଦି ଆଗରୁ ସେ ବାକି ପାର୍ଟ ଗୁଡ଼ାକୁ ଦେଖିନ, ତ ଚ୍ୟାନେଲରେ ଭିଜିଟ୍ କରି ତୁମମାନେ ବାକି ପାର୍ଟ ଗୁଡ଼ାକୁ ଦେଖିନେବ। ସୋ ଆମେମାନେ ଯାହା ପଢ଼ିଥିଲେ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଆମର ଯେଉଁ ଜାତି ରହିଛି, ସେଟା ଆମେ ଯଦି ଆମ ଜାତିର ଗୋଟେ କାର୍ଯ୍ୟ କରିକି ଜଣଙ୍କର ଅଧପତନ ଘଟୁଛି, ତାହେଲେ ସେଇ କାର୍ଯ୍ୟ ଯଦି ଅନ୍ୟ ଜଣେ ବ୍ୟକ୍ତି କରୁଛି, ତାହେଲେ ତାର ବି ଅଧପତନ ଘଟୁଛି। ଆଉ ଆମେ ଜାଣିଲେ, ବର୍ତ୍ତମାନ ଆମେ ଯାହା ବ୍ୟବହାର କରୁଛେ, ସେଥି ସବୁ ଆମେ ତିଆରି କରିନେ, ଯେଉଁଥିପାଇଁ କି ଅତୀତର ଲୋକମାନେ ଦାୟୀ ବା ଅତୀତର ଲୋକମାନେ ସେସବୁକୁ ତିଆରି କରିଛନ୍ତି। ତ କ'ଣ କହିଲା ଯେ ଯେଉଁ ଲୋକମାନେ କ'ଣ କରୁଛନ୍ତି ନା ଅଯୋଗ୍ୟ ରହୁଛନ୍ତି ଗୋଟେ ବିଷୟରେ, ତ ତା ଦ୍ୱାରା କ'ଣ ହେଉଛି? ତାଙ୍କର ଅଧପତନ ହେଉଛି ବା ସେ ରସାତଳ ଅନିବାର୍ଯ୍ୟ ହେଉଛି, ସେମାନଙ୍କ ରସାତଳ ଗତି ହେଉଛି। ତ ତାହାର ସଞ୍ଚିତ ଧନରାଶି, ଜ୍ଞାନ ବିଜ୍ଞାନ, ସମସ୍ତ ଯୋଗ୍ୟତାର ଜାତି ହସ୍ତରେ ସମର୍ପିତ ହେବ। ତ ତା ଦ୍ୱାରା ଯାହା ଧନରାଶି ସଞ୍ଚୟ କରାଯାଇ ରଖାଯାଇଥିବ ବା ସେ ଯାହା ଧନରାଶି, ଜ୍ଞାନ ବିଜ୍ଞାନ ସଞ୍ଚୟ କରିଥିବ, ତାର ରସାତଳ ପରେ ତାହା କ'ଣ ହେବ ନା ଜାତି ହସ୍ତରେ ସମର୍ପିତ ହେବ। ତ ପ୍ରାଚୀନ ରୋମ ବା ପ୍ରାଚୀନ ଭାରତର ପତନ ହେଲା, ସେଥିରେ ସମସ୍ତ ସମଗ୍ର ମାନବ ଜାତିର କି କ୍ଷତି? ରୋମ ବା ଭାରତ ଯାହା ରକ୍ଷା କରିପାରିଲା ନାହିଁ, ଇଂଲଣ୍ଡ ଓ ଆମେରିକା ସେଥିପାଇଁ ପ୍ରସ୍ତୁତ ରହିଛନ୍ତି। ତ ପ୍ରାଚୀନ ଯୁଗରେ ଯେଉଁ ଭାରତ ଆଉ ରୋମର ଯେଉଁ ପତନ ଘଟିଲା, ସେଇ ପତନଟାକୁ ଭାରତ, ରୋମ କାହିଁକି ଅଟକାଇ ପାରିଲେନି? କାହିଁକି ନା ସେମାନେ ଅଯୋଗ୍ୟ ଥିଲେ ଆଉ ସେମାନେ ମାନେ ତାଙ୍କର ସେଥିପାଇଁ ସେମାନେ ପ୍ରସ୍ତୁତ ନଥିଲେ, ଯେଉଁଥିରେ କି ସେମାନେ ତାଙ୍କର ଅଯୋଗ୍ୟତାର ପ୍ରମାଣକୁ ପ୍ରଦର୍ଶନ କରୁଛନ୍ତି। ଯେତେବେଳେ ଏଥିପାଇଁ କି କିଏ, କେଉଁମାନେ ପ୍ରସ୍ତୁତ ଅଛନ୍ତି? ମାନେ ବର୍ତ୍ତମାନ ସମୟରେ ଇଂଲଣ୍ଡ ଆଉ ଆମେରିକା ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯଦି ଇଂଲଣ୍ଡ ଆଉ ଆମେରିକାଙ୍କର ବି ପତନ ଘଟିବ, ତା ଦ୍ୱାରା କ'ଣ ହେବ ନା ଗୋଟେ ନୂଆ ଇଂଲଣ୍ଡ ଆଉ ଗୋଟେ ନୂଆ ଆମେରିକାର ଅଭ୍ୟୁଦୟ ଘଟିବ। ତ ବିଧାତାଙ୍କ କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ, ମାତ୍ର ଯୋଗ୍ୟତା ନ ଦେଖି ସେ କାହାକୁ କୌଣସି ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ସାଧୁତା, ସରଳତା, ସତ୍ୟନିଷ୍ଠ, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ ପ୍ରଭୃତି ଯୋଗ୍ୟତାର ଲକ୍ଷଣ। ତ ଯୋଗ୍ୟତାର ଲକ୍ଷଣ ଗୁଡ଼ାକ ହେଉଛି କ'ଣ ନା ସାହସ ହେଲା, ସାଧୁତା ହେଲା, ସରଳ, ସତ୍ୟନିଷ୍ଠ, କ୍ଷମା କରିପାରୁଥିବ, ମାନେ ମୈତ୍ରୀ ଥିବ, ମୈତ୍ରୀ ଭାବ ଥିବ। ତ ଏସବୁ ଥିଲେ ଜଣେ ଯୋଗ୍ୟ ବୋଲି ଆମେ ଜାଣିପାରୁଛେ। ତ ସେଇ ଯୋଗ୍ୟ ଥିବା ବ୍ୟକ୍ତିଙ୍କୁ ହିଁ ଭଗବାନ ସବୁ ଭଲ କାମ ବା ବଡ଼ ବଡ଼ କାମ କରିବାକୁ ଦିଅନ୍ତି। ଯେଉଁମାନଙ୍କର ଯୋଗ୍ୟତା ନଥିବ, ସେମାନଙ୍କୁ ସେ କୌଣସି ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ତ ଯେଉଁମାନେ ଏଇଗୁଡ଼ାକୁ ହରେଇ ଦିଅନ୍ତି ବା ଯେଉଁଗୁଡ଼ାକ ହେଉଛି ଯୋଗ୍ୟତାର ଲକ୍ଷଣ, ସେଗୁଡ଼ାକୁ ଯେଉଁମାନେ ହରେଇ ଦିଅନ୍ତି, ସେମାନେ କେବଳ ଭୋଗ ବିଳାସ, ଆମୋଦ ଆଉ ଆଳସ୍ୟରେ ଦିନ କଟାନ୍ତି, କିନ୍ତୁ ନା କୌଣସି ବି ସମାଜର ଉନ୍ନତିରେ ସେମାନେ ଆସନ୍ତିନି। ଜଣେ ଇଂରାଜୀ ଗ୍ରନ୍ଥକାର ଲେଖିଛନ୍ତି, "Evolution of a highly destined society must be moral. It must run in the grooves of the celestial wheels. It must be catholic in ends." ଏ କଥା ଗୁଡ଼ିକ ବର୍ଣ୍ଣେ ବର୍ଣ୍ଣେ ସତ୍ୟ। ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିନପାରେ। ତ ଯେଉଁମାନଙ୍କର କିଛି ସୋପାନ ନଥିବ ବା ନୀତି ନଥିବ, ଯେଉଁମାନେ ବିପରୀତ ଦିଗରେ ଗତି କରୁଥିବେ, ସେମାନେ କେବେ ବି ସୋପାନ ବା ଉନ୍ନତିର ସୋପାନରେ ଆରୋହଣ କରିପାରିବେନି ବା ଉଚ୍ଚତର ସ୍ଥାନ କେବେ ସେମାନେ ଅଂଶଗ୍ରହଣ କରିବେନି ବା ଆରୋହଣ କରିପାରିବେ ନାହିଁ। ତ ପ୍ରତ୍ୟେକ ଇତିହାସ କ'ଣ ଅଛି, ସେଥିର ସାକ୍ଷୀ ଅଛି ଯେ କେମିତି କେଉଁ ଦେଶ ବା କେଉଁ ଜାତି କେଉଁ କାର୍ଯ୍ୟ କରି ତା'ର ଅଧପତନ ଘଟିଛି ବା କେଉଁ ଜାତି କେଉଁ କାର୍ଯ୍ୟ କରି ତା'ର ଉତ୍ଥାନ ଘଟିଛି, ସେ ବିଷୟରେ ସାକ୍ଷୀ କିଏ ନା ଆମର ଇତିହାସ। ତ ଇତିହାସ ସମ୍ବନ୍ଧରେ ମୋର ବକ୍ତବ୍ୟ ଏଇଠାରେ ଶେଷ ହେଲା। ବର୍ତ୍ତମାନ ପ୍ରସଙ୍ଗ କ୍ରମେ ଆଉ ଗୋଟିଏ କଥାରେ ଉଲ୍ଲେଖ କରି ପ୍ରବନ୍ଧର ଉପସଂହାର କରିବି। ଏଠି ଆମର ବିଶ୍ୱନାଥ କର କହୁଛନ୍ତି କ'ଣ ନା ଏଠି ଯେଉଁ ସେ ଇତିହାସ ବିଷୟରେ ଯେଉଁ ବକ୍ତବ୍ୟ ପ୍ରଦାନ କରୁଥିଲେ ଯେ ଇତିହାସ କ'ଣ, ଇତିହାସ ଆମେ କାହିଁକି ପାଠ କରିବା, ଇତିହାସ ଆମକୁ କ'ଣ ଶିକ୍ଷା ଦିଏ, ସେ ସବୁ ବିଷୟରେ ବର୍ତ୍ତମାନ ସେ ବକ୍ତବ୍ୟ ଶେଷ କରିବାକୁ ଯାଉଛନ୍ତି। ଆଉ ଏଠି କହୁଛନ୍ତି ଶେଷରେ କ'ଣ ନା ମନୁଷ୍ୟ କ୍ଷୁଦ୍ର ଜୀବ, ତାର ସ୍ୱଦେଶ ବା ସ୍ୱଜାତି ବୋଲି ଗୋଟିଏ ଅତି ପ୍ରିୟ ବସ୍ତୁ ଅଛି। ତ ମଣିଷ ହେଉଛି ସବୁଠୁ ଗୋଟେ ଛୋଟ ଜୀବ, ଯାହାର କି ଗୋଟେ ନିଜ ଦେଶ ପ୍ରେମ ବା ନିଜ ଜାତି ପ୍ରେମ ବା ନିଜ ଦେଶ ବା ନିଜ ଜାତି ବୋଲି ଗୋଟିଏ ପ୍ରିୟ ଜିନିଷ ଅଛି ବା ଦେଶ ବା ଜାତିକୁ ସିଏ ମଣିଷର ଗୋଟିଏ ପ୍ରିୟ ଜିନିଷ ବୋଲି କହୁଛନ୍ତି। ତ ସେ ବସ୍ତୁଟି ପ୍ରତି ତାର ସ୍ୱାଭାବିକ ଅନୁରାଗ ଅଧିକ। କାହିଁକି ନା ସେ ସେଠାରେ ଜନ୍ମଗ୍ରହଣ କରିଥାଏ, ସେ ସେଠି ବଢ଼ିଥାଏ, ଜାତିରେ ସେ ବଢ଼ିଥାଏ ବା ସେ ଦେଶରେ ସେ ବଢ଼ିଥାଏ, ଯାହାଦ୍ୱାରା କି କ'ଣ ନା ସେଥିପ୍ରତି ଅନୁରାଗ ରହିଥାଏ। ତ ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ ହିଁ ଏହି ଅନୁରାଗର କାରଣ। ଏହା ଦୋଷ ନୁହେଁ, ବରଂ ଏହାର ଅଭାବ ହିଁ ଦୋଷ। ଯଦି ସ୍ୱଜାତି ପ୍ରେମ ବା ସ୍ୱଦେଶ ପ୍ରେମ ଅଭାବ ଘଟେ, ସେଇଟା ଅସୁବିଧା ହେବ ବା ଦୋଷ ସେଇଟାକୁ ବୋଲି ଗ୍ରହଣ କରାଯାଉଛି। ତ ଏହି ଅନୁରାଗରେ ମନୁଷ୍ୟର ସାଧାରଣ ମାନବ ଜାତି ପ୍ରତି ଅନୁରାଗ ଶିକ୍ଷା ଏବଂ ଏହାରି ଗୁଣରେ ଶତ ଶତ ମାନବ ଆମ୍ଭମାନଙ୍କ ନିକଟରେ ଦେବତା ରୂପରେ ପୂଜିତ ହେଉଅଛନ୍ତି। ତ ଏଇ ଯେଉଁ ସ୍ୱଜାତି ପ୍ରେମ, ଏଇ ସ୍ୱଜାତି ପ୍ରେମ ଯୋଗୁଁ କେତେକ ମହାମନୀଷୀମାନଙ୍କୁ ଆମେ ବର୍ତ୍ତମାନ ପୂଜା କରୁଛେ। ମହାତ୍ମା ଗାନ୍ଧୀ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ମଧୁସୂଦନ ରାଓ ହୁଅନ୍ତୁ, ଏମାନେ ସମସ୍ତେ କ'ଣ କରୁଛନ୍ତି? ସ୍ୱଦେଶକୁ ପ୍ରେମ କରିଛନ୍ତି। ଯଦି ସେମାନେ ସ୍ୱଦେଶ ପ୍ରେମ ବା ସ୍ୱଦେଶ ସ୍ୱଜାତି ପ୍ରେମ କରିନଥାନ୍ତେ, ଯଦି ସେମାନେ ଲଢ଼େଇ କରିନଥାନ୍ତେ ଇଂରେଜମାନଙ୍କ ବିରୋଧରେ, ତ ଆଜି ଆମେ ହୁଏତ ସ୍ୱାଧୀନତା ପାଇପାରିନଥାନ୍ତେ। ତ ସେ ସେଇଆ କହୁଛି ଯେ ଏଠି ଆମର ଏହା କୁହାଯାଉଛି ଯେ କ'ଣ ଯେ ମାନବ ଜାତି ପ୍ରତି ଯଦି ଅନୁରାଗ ଶିକ୍ଷା କରାଯିବ, ତ ତା ଦ୍ୱାରା ଆମେ କ'ଣ କରୁଛେ? ଦେବତା ରୂପରେ ପୂଜା ହେଉଛନ୍ତି। ଯେଉଁମାନେ ସବୁ ଏଇସବୁ କାର୍ଯ୍ୟ କରିଯାଇଛନ୍ତି ବା ଆମକୁ ଶିକ୍ଷା ପ୍ରଦାନ କରିଦେଇ ଯାଇଛନ୍ତି, ତ ସେମାନେ ବର୍ତ୍ତମାନ ଆମେ ଶତ ଶତ ଲୋକ ବା ବର୍ତ୍ତମାନ ଲୋକ ମୁଖରେ ତାଙ୍କର ବାଣୀ ପ୍ରଚାର ପ୍ରସାର ଘଟୁଛି ବା ପୂଜିତ ହେଉଛନ୍ତି ସେମାନେ। ତ ସୁତରାଂ ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରିବା ପ୍ରତ୍ୟେକ ସ୍ୱଜାତି ବତ୍ସଳ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ। ତ ନିଜ ଜାତି ବା ନିଜ ଦେଶର ଇତିହାସ ଜାଣିବା ହେଉଛି ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ମାତ୍ର ଅନେକ ସ୍ଥଳରେ ଏକ ପ୍ରକାର ବିକୃତ ସ୍ୱଜାତି ପ୍ରିୟତା ଦେଖାଯାଏ। କିନ୍ତୁ କେତେ ଜାଗାରେ ଦେଖାଯାଏ କ'ଣ ନା ନିଜ ଜାତିକୁ ସେମାନେ ବହୁତ ଭଲ ପାଆନ୍ତି ବା ନିଜ ଦେଶକୁ ବହୁତ ଭଲ ପାଆନ୍ତି ଏବଂ ଅନ୍ୟ ଦେଶକୁ ଘୃଣା କରନ୍ତି, ଅନ୍ୟ ଦେଶର ଲୋକମାନଙ୍କୁ ବା ଅନ୍ୟ ଜାତିର ଲୋକମାନଙ୍କୁ ଘୃଣା କରନ୍ତି। ତ ଏଇଟାକୁ ଏଠାରେ ଆମର ଲେଖକ କହୁଛନ୍ତି ଯେ ଏଇଟା ହେଉଛି ଗୋଟେ ଘୃଣା ମନୋଭାବ ବା ବିକୃତ ମନୋଭାବ। ଏହା ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷର ନାମାନ୍ତର ମାତ୍ର। ଏଥିରୁ ହୃଦୟରେ ରକ୍ଷା କରିବା ସର୍ବତୋଭାବେ ବିଧେୟ। ଏହା ଦୃଷ୍ଟିଶକ୍ତିରୁ ହ୍ରାସ କରିଥାଏ, କରିଦିଏ, ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ। ତ ଯେତେବେଳେ ଆମେ ନିଜ ଦେଶକୁ କେବଳ ଆମ ନିଜ ଦେଶକୁ ଭଲ ପାଇବା, ନିଜ ଜାତିର ଲୋକମାନଙ୍କୁ ଭଲ ପାଇବା, ଯାହାଫଳରେ କ'ଣ ହେବ ନା ଆମ ଦେଶର ଭଲ କେମିତି, ଆମେ ଆମ ଦେଶର ଡେଭଲପ୍ କରିବା, ଆମେ ସେ ବିଷୟରେ ଭାବିବା। ଅନ୍ୟ ଦେଶର ଡେଭଲପ୍ ହେଉ କିମ୍ବା ଅନ୍ୟ ଦେଶର କାର୍ଯ୍ୟକୁ ଆମେ ଭଲସେ ଦେଖିପାରିବା ନାହିଁ କିମ୍ବା ସେମାନଙ୍କର ବେଶୀ ପ୍ରଶଂସା କରିପାରିବା ନାହିଁ। ତ ଏଇଟା ହେଉଛି କ'ଣ ଗୋଟେ ବିକୃତ ମନୋଭାବ। ତ ମନୁଷ୍ୟ ସ୍ୱଭାବ ଏହି ଯେ ସେ ନିଜେ ହୀନତା ପ୍ରାପ୍ତ ହେଲେ ଅନ୍ୟ ବ୍ୟକ୍ତିର ମହତ୍ତ୍ୱ ଦେଖିପାରେନି। ତ ମଣିଷର ଗୋଟେ ସ୍ୱଭାବ ଏଇଟା କ'ଣ, ଯଦି ସେ ନିଜେ ତଳକୁ ଯାଉଛି ତ ସିଏ ବି କ'ଣ କରିବ? କଙ୍କଡ଼ା ଗୋଡ଼ ଟାଣିଲା ଭଳିଆ ସେମାନେ ବି କ'ଣ କରିବେ? ଯଦି ନିଜେ ତଳକୁ ଯାଉଛନ୍ତି, ତ ଅନ୍ୟମାନଙ୍କୁ ବି ସେମାନେ ତଳକୁ ଟାଣି ଆଣିବେ। କିନ୍ତୁ ସେମାନେ କ'ଣ ହେଲା, ନିଜ ଅନ୍ୟର ଗୌରବକୁ ନଷ୍ଟ କରିଦେବାକୁ ଚେଷ୍ଟା କରିବେ, କିନ୍ତୁ ନିଜେ ଯେତିକି ଗୌରବ ବଞ୍ଚି ରହିଛି ସେଇ ଗୌରବରେ ଗୌରବାନ୍ୱିତ ହେବାକୁ ଚେଷ୍ଟା କରିବେ। ନିଜର ହୀନତା ସ୍ୱୀକାର କରିବୁ, ପ୍ରାଚୀନ ସମାଜର ପ୍ରଶଂସା ଶତମୁଖରେ କୀର୍ତ୍ତନ କରିବୁ, ଅଥଚ ନିଜେ ଯେପରି ଅଛୁ ସେଥିରେ ରହିଥିବୁ। ତ ଏଠି ଆମର ଲେଖକ କହୁଛନ୍ତି ଯେ ସ୍ୱଜାତି ପ୍ରେମ କରିବା ଦ୍ୱାରା କ'ଣ ହେଉଛି ନା ଗୋଟେ ବିକୃତ ମନୋଭାବ ଆମର ବାହାରୁଛି। କିନ୍ତୁ ଯଦି ଆମେ ବିକୃତ ମନୋଭାବ ନ କରିକି ଅନ୍ୟ ଦେଶର କେବଳ ପ୍ରଶଂସା କରିବା, ଅନ୍ୟ ଦେଶର ପ୍ରଶଂସା କରି ମାନେ ଆମେ ନିଜର ଯେଉଁ ଡେଭଲପ୍ କରିବା କଥା ବା ନିଜର କିଛି ବିକାଶ ଆମେ ଯଦି ସାଧନ ନ କରୁଛେ, ତାଦ୍ୱାରା କ'ଣ ହେଉଛି ନା ଆମ ଦେଶର ପତନ ଘଟୁଛି ବା ଆମ ଦେଶ ବା ସ୍ୱଦେଶ ବା ସ୍ୱଜାତିର ପତନ ଘଟିବ। ତ ଏଠି ଆମକୁ ଲେଖକ କହୁଛନ୍ତି କ'ଣ ନା ଜୀବନର ସର୍ବବିଧ ବ୍ୟାପାରରେ ତାହା ତାଙ୍କର ମଙ୍ଗଳ ହସ୍ତର ସଂକେତ ଅନୁଭବ କରି ପ୍ରତି ମୁହୂର୍ତ୍ତରେ ତାଙ୍କରି ସେବା ବା କାର୍ଯ୍ୟରେ, ତାଙ୍କରି କାର୍ଯ୍ୟରେ ବ୍ୟୟ କରି ଧନ୍ୟ ହେଉ ବା କୃତାର୍ଥ ହେଉ। ତ ସିଏ କହୁଛନ୍ତି ତ ଯେଉଁ ଏଇ ଯେଉଁ ବିକୃତ ମନୋଭାବଟା ଆସୁଛି, ଏଇ ବିକୃତ ମନୋଭାବରୁ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଈଶ୍ୱର, କେମିତି ଏଇ ବିକୃତ ମନୋଭାବରୁ ଆମମାନଙ୍କୁ କ'ଣ କର ନା ଦୂର କର ବା ଉଦ୍ଧାର କର, ଯାହାଦ୍ୱାରା କ'ଣ କରିପାରିବୁ ଆମେ ସ୍ୱଜାତି ବା ସ୍ୱଜାତିର ଇତିହାସ ମଧ୍ୟରେ ବିଧାତାଙ୍କର ମଙ୍ଗଳ ହସ୍ତକୁ ଦର୍ଶନ କରିପାରିବୁ ଆଉ ଆମେ ନିଜକୁ ନିଜେ ତାଙ୍କ ନିକଟରେ ଆତ୍ମସମର୍ପଣ କରିବୁ। ତ ଏ ପାର୍ଟରେ ଆମେ କ'ଣ ଜାଣୁଛେ ନା ଯେଉଁଟା ରହୁଛି ଆମର ଯୋଗ୍ୟତାର ଗୁଣ, ଯୋଗ୍ୟତାର ଲକ୍ଷଣ, ଯଦି ଯେଉଁ ସବୁ ଯୋଗ୍ୟତାର ଲକ୍ଷଣ ମୁଁ କହିଲି, ଯଦି ସେ ଯୋଗ୍ୟତାର ଲକ୍ଷଣ ନଥିବ, ତାହେଲେ ଜଣେ ବ୍ୟକ୍ତି ଜିନିଷକୁ ଉପଭୋଗ କରିପାରିବ, ବିଳାସ ବ୍ୟସନରେ ରହିପାରିବ, ଆମୋଦ ପ୍ରମୋଦ କରିପାରିବ, କିନ୍ତୁ ସମାଜର କୌଣସି ଲାଭଦାୟକ କାର୍ଯ୍ୟରେ ସିଏ ଲାଗିପାରିବନି ବା ସମାଜର କୌଣସି ସେ ଉନ୍ନତି କରିପାରିବନି। ଆଉ ଯେ ଅଯୋଗ୍ୟ ହେଉଛି ତାର ରସାତଳ ଘଟିବ। ଯେମିତି ଏକ୍ଜାମ୍ପଲ୍ ଦେଲେ ଆମେ କ'ଣ ନା ପ୍ରାଚୀନ ରୋମ୍ ବା ପ୍ରାଚୀନ ଭାରତ। ଆଉ ଏଠି କୁହାଯାଉଛି କ'ଣ ନା ଯେଉଁମାନେ ସ୍ୱଦେଶ ପ୍ରେମ ବା ସ୍ୱଜାତି ପ୍ରେମ, ଯେଉଁ ଜୀବମାନଙ୍କର ଗୋଟେ ଅଛି ସ୍ୱଦେଶ ପ୍ରେମ ବା ସ୍ୱଜାତି ପ୍ରେମ, ଯାହାଦ୍ୱାରା କ'ଣ ହେଉଛି ନା ମନରେ କିଛି ବିକୃତ ମନୋଭାବ ବା ଜାଗ୍ରତ ହେଉଛି। କେବଳ ନିଜ ଦେଶକୁ ଭଲ ପାଉଛନ୍ତି କେତେ ଜଣ ଆଉ ଅନ୍ୟ ଦେଶକୁ ଘୃଣା କରୁଛନ୍ତି। ଆଉ କେତେକ ସ୍ଥାନରେ ଦେଖାଯାଉଛି ଯେ ଅନ୍ୟ ଦେଶର କେବଳ ସେମାନେ ଜୟଗାନ କରୁଛନ୍ତି ଏବଂ ନିଜର କିଛି ବିକାଶ ସାଧନ କରିବାକୁ ଚାହୁଁନାହାନ୍ତି। ତ ଏଠାରେ କହୁଛନ୍ତି ଲେଖକ, ଦୁଇ ପ୍ରକାରର କାର୍ଯ୍ୟ ଯଦି ଆମେ କରୁଛେ, ସେଥିପାଇଁ ଦ୍ୱାରା କ'ଣ ହେଉଛି ନା ଆମ ଯେଉଁ ଦେଶକୁ ଆମେ ଭଲ ପାଉଛେ ବା ସ୍ୱଦେଶ ବା ସ୍ୱଜାତି, ତାର କ'ଣ ହେବ ନା ପତନ ଦିନକୁ ଦିନ ଘଟି ଚାଲିବ। ତ ସେଥିପାଇଁ ସେ କହୁଛନ୍ତି ଯେ ନିଜ ଦେଶକୁ ଭଲ ପାଇବା ସହ ଅନ୍ୟ ଦେଶକୁ ଭଲ ପାଇବା, ନିଜ ଦେଶ ଅନ୍ୟ ଦେଶର ପ୍ରଶଂସା କରିବା ସହ ନିଜ ଦେଶର ଉନ୍ନତିରେ ମଧ୍ୟ କାର୍ଯ୍ୟ କରିବା। ଏବଂ ସେଠି କହୁଛନ୍ତି, ଲାଷ୍ଟ ଶେଷକୁ କହିଛନ୍ତି ଯେ ସେମାନେ ଭଗବାନଙ୍କ ନିକଟରେ ଆମକୁ କ'ଣ କରିବାକୁ ପଡ଼ିବ? ନିଜର ଏ ଯେଉଁ ବିକୃତ ମସ୍ତିଷ୍କଟାକୁ ଯେମିତି ଭଗବାନ କ'ଣ କରନ୍ତୁ, ଉଦ୍ଧାର କରନ୍ତୁ, ସେଥିପାଇଁ ଭଗବାନଙ୍କ ନିକଟରେ ଆମକୁ ଆତ୍ମସମର୍ପଣ କରିବାକୁ ପଡ଼ିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ସୋ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବନି। ଯଦି କିଛି ଡାଉଟ୍ ଥାଏ, ତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thanks for watching.